श्रमिक बदले मेसीन साजे होचे काम खाली सेतकि नै से सरकारी अधिकारी आर गाँ साथी अधा काम करी टंका लुटुथबार अभिजोग करुचन श्रमिक माने मनरेगा योजना ने हेतिबार काम थी गुटे भी श्रमिक नै लागुथबार बिलके सबु काम मेसीन करुथबार अभिजोग करिचन ए सबुर तदंत नै हेले हाईकोर्ट के जिबार चेतावनी दैचन श्रमिक माने देखुनी रिपोर्ट मनरेगा महालुट नाई मिलबार काम दागन खटी जाउछे जुआन श्रमिक लागिर नाई से मेसिन लागिर मनरेगा योजना सरकारी अधिकारी आर गाँ साथी लाख लाख टंका लुटबार अभिजोग श्रमिक बदले मेसिन करुछे काम मेसिन लगे किना राताराय सारी देले काम कलाहांडी जिला जयपाटना ब्लक बड़पुजारीगुड़ा पंचायत ने मनरेगा लुटर आर गुटे दुरु सामना के आईछे माय टिके पके किना लुटी नेले लाख लाख टंका आर आश्चर्य कथा मनरेगा योजना ने एतिबार ई काम थी गुटे बिल श्रमिक नै लागी थाई सबु काम मेसिन करितिबार अभिजोग करिछन श्रमिक माने लेकिन इन लोग केन जगह ने नहीं क्या माटी नहीं हबार उरुम नहीं हबार सर जान लेकिन फिर भी इटा तो श्रमिक रो काम है आमर बड़ पुजारी गुड़ा जीपी रो श्रमिक जाऊचन दादन खटी हैदराबाद को आज्ञा मेसिन करुची काम ये भली काम जदि पुजारी गुड़ा जीपी रे जदि हबा बोले के श्रमिक खटी पारबा आज्ञा कौन आ के श्रमिक रो पेट चलबा सर इन टोटाली उरुम नहीं सर एक इंच अपन निजे आसिक इंजीनियर सार के भी अनुरोध करुचे जेई के अनुरोध करुचे जपन्ना वीडियो के अनुरोध करुचे दाबी मोटा रोयला सर ई जन काम हिचे ई काम रे टोटली 5 लाख रो काम बोली कर हम बोर्ड देखि छु सर आज्ञा इनो टोटली लखे टो भी नहीं सरला सर हला आज्ञा काम रो किछि नहीं राति रे डीसीपी आनी कर लगले लेबर तार ना नहीं आज्ञा आरु इथि ने सब जगह रे जयला हंता काम करते चली छे आर बिल्कुल खराब करते चली छे हमर पंचायत के डैमेज कर दी सरला ना से गोटे लोग ଆମର କେଶବ ଧଙ୍ଗଡ଼ା ମାଝି ସେ ଗୋଟେ ସ୍କୁଲ ଟିଚର ହେ ସରପଞ୍ଚର ତାର ବଡ଼ ଭାଇ ବୋଲେ ତାର ଡେଡ଼ ଶ୍ୱଶୁର ଆଜ୍ଞା ସେ ସାମିଲ ଅଛନ୍ ବୋଲିକରି ଆରେ ଆମର ଭାଇବ ତ ୱାର୍ଡ ମେମ୍ବର ସରପଞ୍ଚ ଅଛି ଆମକୁ କିଏ କାଁ କରବା ଆଇଡ଼ିଆ ସେଟା ଲଗେଇକରି ଏଇ କାମ ଚାଲିଛି ଦାବି ବେଲେ ଆଜ୍ଞା ଏଇଟା ତଦନ୍ତ ସିବିଆଇ ତଦନ୍ତ କରାଯାଉ ତମର ରାସ୍ତା ମାନେ ଏନଆରଜି କାମ ଚାଲିଛେ କୌଣସି ଜାଗାରେ ତମେ ଚେକ୍ ନେଇ କରିଯିବାର ବୋଲିକରି ମୋତେ କହିଲେ ସାର୍ ସେ ହିସାବରୁ ମୁଇଁ ଏବେ ମେମ୍ବର ମାନେ କହିଲା କି ମୁଇଁ ଆସିଲି ଆଜ୍ଞା ଜାଣିନ ଏବେ ଦେଖିଲି ଯେ ପ୍ରକୃତରେ କାମ ଖରାପ ଆଜ୍ଞା ଜାଣିଲେ କି ନାଇଁ ଆର୍ ଯେତେ ଏନର୍ଜିସ୍ କାମ ସବୁ ଇଟା ମାଟି ଫିଲିଂ କାମ ହଉଛେ ହେଲା ଆଜ୍ଞା ଆରେ କୌଣସି ଲେବର ନେଇ କାମ କରବାର ହେଲା ଆଜ୍ଞା ଯେତେ କାମ ହଉଛେ ଆଜ୍ଞା ସବୁ ଡୁପ୍ଲିକେଟ୍ କାମ ହଉଛେ ଆଜ୍ଞା ମନରେଗା ଯୋଜନା ତି ଦୁର୍ନୀତି କେ ନେଇକିନା ଶ୍ରମିକ ମାନେ ଗୋଟେ ପ୍ରତିବାଦ ସଭା କରିଥିଲେ ମିଶନ ସୂର୍ଯ୍ୟୋଦୟ ଗାଁ କେ ଚାଲ ଅଭିଯାନ ବାଗିରି ଭିନ୍ ଭିନ୍ ସରକାରୀ ଯୋଜନା ନା ତି କୋଟି କୋଟି ଟଙ୍କା ଲୁଟ୍ ହେଉଥିଲେ ବି ପ୍ରଶାସନ ନଜର ନାଇଁ ପକାଉଥିବାର ଅଭିଯୋଗ କରିଛନ୍ 2021-22-23 ମସିହାନେ କାମ ତଦାରଖ ସଙ୍ଗେ କାମ କରିଥିବାର ଶ୍ରମିକମାନଙ୍କର ଖାତାନେ କେତେ ଟଙ୍କା ଆର୍ କାମ ନାଇଁ କରିଥିବାର ଶ୍ରମିକମାନଙ୍କର ଆକାଉଣ୍ଟନେ କେତେ ଟଙ୍କା ପଡ଼ିଛେ ସେସବୁ ତଦନ୍ତ କରବା ଲାଗି ଦାବି କରିଛନ୍ ଏଇଟା ହେଉଛେ ଗାଁ ସାଥିମାନେ ଗାଁରେ କାମ ଆସିଲେ କାମ କରଉଛନ୍ ସେ କାମ କଲା ପଇସା ଜଲ୍ଦି ନାଇଁ ମିଲ୍ବାର୍ ବରଷ ବରଷ ହେଇଗଲେ ବି କାମ କାମ କଲା ପଇସା ନାଇଁ ମିଲ୍ବା ଯୋଗୁଁ ତାକେ କହିଲେ ଗାଁ ସାଥିକେ କହିଲେ ସେ ବୋଲୁଛେ ଯେ ନାହିଁ ଆରୁ ସେ ଯେଇ ଆଇବାର ନାହିଁ ସେଟା ଆଇବାର ନାହିଁ ଆର୍ ପଇସା ନାଇଁ ପାଇପାରବାର୍ ବୋଲୁଛେ ସେ ପଇସା କେବେ ବି ପାଇପାରବାର୍ ନାହିଁ ଗରିବମାନେ ପଇସା ପାଇଲେ ତ ଆମେ ଯାଇପାରିବୁ ଆମେ ଦେଖିଲା ବେଳକୁ ଆମର ବଣ୍ଡେଲ ଗ୍ରାମ ଗୋଟେ ପୁରା ଗରିବ ଗାଁ ବୋଇଲେ ଗରିବ ଗାଁ ଜମି ନାହିଁ କି ବାଡ଼ି ନାହିଁ କିଛି ନାହିଁ ଗାଁରେ କାଲି କାମ ଗୋଟେ ଆଇଲେ ଏକା ବଞ୍ଚି ପାରୁଛୁ ନହେଲେ ନାହିଁ ଗରମ ମାସରେ ବୋଲି ନାହିଁ କି ଥଣ୍ଡା ମାସରେ ବୋଲି ନାହିଁ କାମ କରିଥିଲୁ ହେଲେ ପଇସା ପାଇଁ କାମ କରିଥିଲୁ ଆମେ ପଇସା ଦେଇ ନାହିଁ ଆରି ସେମାନେ ଏକା ଡାକି ନେଲେ ପଇସା ସେ କେତି ଦେବୁ ବୋଲି ଡାକିଲା ଆମେ ଯାଇଥିଲୁ 5 ଲକ୍ଷ ଟଙ୍କା ଯଦି ଗୋଟେ ଗାଁର ବଜେଟ୍ରେ ଆସିଛି 2 ଲକ୍ଷ ଟଙ୍କାର କାମ ବି ହେଉନାହିଁ ସବୁ ଟଙ୍କା କୁଆଡ଼େ ଯାଉଛି ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ମାନେ ଯାଉନାହିଁ ଯେଉଁମାନେ କରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଅଧିକା ପଇସା ଯାଉଛି ଏବଂ ଏଇଟାକୁ ସ୍ଥାନୀୟ ଲୋକ ଯେତେବେଳେ ବିରୋଧ କରୁଛନ୍ତି ଯେଭଳି କାହିଁକି ହେଉଛି ତ ଜିଆର୍ଏସ୍ ଜାଣୁଛନ୍ତି ପିଓ ଜାଣୁଛନ୍ତି ବିଡ଼ିଓ ଜାଣୁଛନ୍ତି ତଥାପି ପ୍ରଶାସନ କେବେ ବି କର୍ଣ୍ଣପାତ କରୁନାହାନ୍ତି ଏଣୁ ଲୋକଙ୍କର ଅଭିଯୋଗ ରହୁଛି ଯେ ନିଶ୍ଚିତ ଭାବରେ ବ୍ଲକ୍ ପ୍ରଶାସନ ଜିଆର୍ଏସ୍ ଏବଂ ଗାଁ ସାଥୀଙ୍କ ଜରିଆରେ ଏ ଟଙ୍କା ହଡ଼ପ ହେଉଛି ବୋଲି ଅଭିଯୋଗ ଆଣୁଛନ୍ତି ତେଣୁ ଆମେ ଅନୁରୋଧ କରୁଛୁ ବ୍ଲକ୍ ପ୍ରଶାସନକୁ ଜିଲ୍ଲା ପ୍ରଶାସନକୁ ଯେ ବିଦେଶ ଯେଉଁ ଦାଦନ ଚାଲଣ ହେଉଛି ତାକୁ ରଖିବା ପାଇଁ ଏହି ଯୋଜନା ସରକାର କରିଛନ୍ତି ଆକୁ ସମ୍ମାନ ଦେଇକି ଭଲ ଭାବରେ ଲୋକ ପଇସା ପାଆନ୍ତୁ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରି ଆମେ ଜଣାଉଛୁ ଶ୍ରମିକ ବଦଲେ ମେସିନ ସାହାଯ୍ୟ ହେଉଛେ କାମ ଖାଲି ସେତକି ନାହିଁ ସେ ସରକାରୀ ଅଧିକାରୀ ଆର୍ ଗାଁ ସାଥୀ ଅଧା କାମ କରିକିନା ଟଙ୍କା ଲୁଟୁଥିବାର ଅଭିଯୋଗ ବିଲ୍ କରୁଛନ୍ ଏ ସବୁ ତଦନ୍ତ ନାଇଁ ହେଲେ ହାଇକୋର୍ଟ କେ ଯିବାର ଚେତାବନୀ ଦେଇଛନ୍ କଳାହାଣ୍ଡି ଲାଞ୍ଜିଗଡ଼ ନୁ
भारत विशिंग का रिपोर्ट अर्गस न्यूज़।